ଆମେ ଯେଉଁମାନେ ଓଡ଼ିଶୀ ସଙ୍ଗୀତ ଶିଖୁଛେ, ଓଡ଼ିଶୀ ସଙ୍ଗୀତ ଗାଉଛେ ଏବଂ ଓଡ଼ିଶୀ ସଙ୍ଗୀତ ପ୍ରତି ଶ୍ରଦ୍ଧା ଅଛି, ଆଦର ଅଛି, ସମ୍ମାନ ବି ଅଛି, ଆମେ ସମସ୍ତଙ୍କୁ ମୁଁ ଆମର ଏଇ ଓଡ଼ିଶୀ ସଙ୍ଗୀତ ପାଠଶାଳାକୁ ସ୍ୱାଗତ କରୁଛି। ଓଡ଼ିଶୀ ସଙ୍ଗୀତ ପାଠଶାଳା ଆମେ ଏହା ଓଡ଼ିଶୀ ସଙ୍ଗୀତର ଶିକ୍ଷା ବିଷୟରେ ହେଇପାରେ, ଗାୟନ ବିଷୟରେ ହେଇପାରେ, ଏମିତି କିଛି କିଛି ଚର୍ଚ୍ଚା କରିବା, ଜାଣିବା। ତେଣୁ ପ୍ରତ୍ୟେକ ଶ୍ରେଣୀରେ ଆପାତତଃ ଆମେ ଦୁଇ ତିନିଟି ବିଷୟରେ ଆଲୋଚନା କରିବା ବା ଶିଖିବା। ପ୍ରଥମଟି ହେଲା ଯେ ତଥ୍ୟ, ଏବଂ ତାପରେ ହେଲା ତତ୍ତ୍ୱ ଏବଂ କ୍ରିୟା। ତଥ୍ୟ ହେଲା ଆମର ଯେଉଁ ଆମର ଗୋଟେ ସଙ୍ଗୀତର ପରମ୍ପରା ଅଛି, ଇତିହାସ ଅଛି, ବା ଯେଉଁ କହନ୍ତି ପୃଷ୍ଠଭୂମି। କାରଣ ଗୋଟିଏ ସଙ୍ଗୀତ ପରମ୍ପରାର ବଳିଷ୍ଠ ପରମ୍ପରା ଅଛି ବୋଲି, ଗୋଟେ ଚଳି ଆସିଛି ବୋଲି ଆମେ ଆଜି ଯେମିତି ଠିଆ ହେଇଛୁ ଓଡ଼ିଶୀ ସଙ୍ଗୀତ ବୋଲି କହୁଛେ ନା, ତେଣୁ ସେ ବିଷୟରେ କିଛି କିଛି ଜାଣିବା। ଏବଂ ଯେତେବେଳେ ତତ୍ତ୍ୱ ବିଷୟ ଆସିବ ସେତେବେଳେ ତ ବହୁତ କଥା ଅଛି, ସେ ନାଦ ହଉ, ଶ୍ରୁତି ହଉ, ସ୍ୱର ହଉ, ରାଗ ହଉ, ରାଗର ଶାସ୍ତ୍ରୀୟ ପରିଚୟ ହଉ, ତାଳ ପରିଚୟ ହଉ, ବା ଲୟ କ୍ରିୟା ଇତ୍ୟାଦି କେତେ କଥା ଆସିବ। ଏବଂ କ୍ରିୟାଟା ହେଲା ସବୁଠାରୁ ମୁଖ୍ୟ, ବା କାରଣ ସେଇଟାକୁ ଆଉ ତାହା ହିଁ ହେଉଛି ଆମ ସଙ୍ଗୀତର ପରମ୍ପରା ବା ପରିଚୟ, ଯେଉଁଟାକି ଜାଣିଲେ ହିଁ ଆମେ ଜାଣିବୁ, ଯେତେ କହିଲେ ହୁଏନି, ଗାଇବାକୁ ପଡ଼ିବ। ତେଣୁ କ୍ରିୟା ସଙ୍ଗୀତରେ ଆମେ ଯାହା କହୁଛୁ, ଯେଉଁ ମ୍ୟୁଜିକାଲ ଆକ୍ଟିଭିଟିଜ୍ ଯଦି ଆମେ କହିବା, ତାକୁ ସଙ୍ଗୀତର ଭାଷାରେ ଗୋଟେ କଥା ଅଛି, ତାକୁ କହନ୍ତି ବର୍ଣ୍ଣ। ବର୍ଣ୍ଣ କ'ଣ ନା, ଗାନ କ୍ରିୟୋଚ୍ୟତେ ବର୍ଣ୍ଣ, ଗାୟନର ଯେଉଁ କ୍ରିୟା ହୁଏ, ସେ ବାଦନ ହଉ, ଯନ୍ତ୍ରପାତି ହଉ, କଣ୍ଠ ସଙ୍ଗୀତ ହଉ, କ୍ରିୟା ମାନେ ଆମେ ଯେଉଁ ସ୍ୱରର ଉତ୍ଥାନ ପତନ, କେଉଁଠି ରହିଯାଉଛେ, କେଉଁଠି ଚାଲିଯାଉଛେ, ଏସବୁ ଯେଉଁ କ୍ରିୟା ହେଉଛି, କାରଣ ଆମକୁ ତ ସାତଟା ସ୍ୱର ଦିଆହେଇଛି, ଖାଲି ଆମ ରାଜ୍ୟରେ ନୁହେଁ, ଆମ ସଙ୍ଗୀତରେ ନୁହେଁ, ସମଗ୍ର ପୃଥିବୀର ସଙ୍ଗୀତରେ ସାତଟା ସ୍ୱର। ଅଥଚ ଆମେ ଦେଖୁଛେ ଏଇ ସାତଟା ସ୍ୱର ଭିତରେ ଯୁଗ ଯୁଗ ଧରି, କାଳ କାଳ ଧରି କେତେ ନୂଆ କଥା, କେତେ ନୂଆ ଗୀତ, କେତେ ନୂଆ ସ୍ୱର ହେଇପାରୁଛି। ତାର ସବୁକିଛି ମୂଳରେ ଅଛି ସେଇ ବର୍ଣ୍ଣ କଥାଟି, କାରଣ ସେ ଯେଉଁ ବର୍ଣ୍ଣ, ଗାନ କ୍ରିୟା ଉଚ୍ୟତେ, ଗାୟନ କ୍ରିୟା ବର୍ଣ୍ଣ ଉଚ୍ୟତେ, ଏବଂ ସେ ଯେଉଁ ବର୍ଣ୍ଣ ସେ ପୁଣି ଚାରି ପ୍ରକାର, କ'ଣ ନା ସ୍ଥାୟୀ, ଆରୋହୀ, ଅବରୋହୀ, ସଞ୍ଚାରୀ। କଥା ମାତ୍ର ଚାରିଟା, ଅଥଚ ଏତେ ଘଟଣା ତା ଭିତରେ ଘଟିଯାଉଛି ଏଇ ସାତଟା ସ୍ୱରକୁ ନେଇକିରି। ତେଣୁ ଆଜି ଆମେ ଦେଖୁଛୁ ସାରା ପୃଥିବୀର ସଙ୍ଗୀତ, ସେ ଫୋକ୍ ହଉ, ସେ ଯେକୌଣସି ପାରମ୍ପରିକ ଗୀତ ହଉ, ଆଫ୍ରିକାନ୍ ହଉ, ଆମେରିକାନ୍ ହଉ, ଇଣ୍ଡିଆନ୍ କ୍ଲାସିକାଲ୍ ହଉ, ବା ଆମ ଯାହା କିଛି ପାରମ୍ପରିକ ଗୀତ, ସବୁ କିଛି ଏଇ ସାତଟା ସ୍ୱର ଭିତରେ ରହିପାରୁଛି, ବିକଜ୍ ଅଫ୍ ଦିସ୍ ଫୋର୍ କ୍ରିୟା ବା ବର୍ଣ୍ଣ। ସ୍ଥାୟୀ, ଆମେ ଯେମିତି ମୋର ସ୍ୱର ପିଟିଟି ବାଜୁଛି, ସେ ଗୋଟେ ସ୍ୱରରେ ବାଜୁଛି, ସା ହେଇକି ବାଜୁଛି ସବୁବେଳେ, କିନ୍ତୁ ମୁଁ ଯେତେବେଳେ ଗାଇବି ମୁଁ କହିପାରେ ଏମିତି ମୁଁ ଗୋଟେ ଚାଲିଗଲି ଉପରୁ ମୁହାଁ ହେଇକିରି, ପୁଣି ତଳକୁ ଚାଲି ଆସିଲି, ଇ ଆରୋହୀ ହେଇଗଲା, ଅବରୋହୀ ହେଇଗଲା, ଏବଂ ଯେତେବେଳେ ଖାଲି ମୁଁ ଗୋଟେ ଜାଗାରେ ଅଛି, ମାନେ ସିମ୍ପଲି କହିଦେଉଛି। କିନ୍ତୁ ଯେତେବେଳେ କ୍ରିୟା ଆମେ ଯେତେବେଳେ ଗାହୁ ସେତେବେଳେ କେତେ ଘଟି ଯାଇ କହିହେବ ନାହିଁ, କିନ୍ତୁ ଯେଉଁ ସଞ୍ଚାରୀଟା ମୁଁ ଆରୋହକୁ ଚାଲିଗଲି, ଅବରୋହକୁ ଓହ୍ଲେଇ ଆସିଲି, ପୁଣି ଗୋଟେ ଜାଗାରେ ରହିଗଲି। ତେଣୁ ଏ ଯେଉଁ ଚାଲିଯିବା, ଓହ୍ଲେଇ ଆସିବା, ରହିଯିବା, ଇଏ ସିନା ମୁଁ ଧାଡ଼ିକିରେ ସାରିଦେଲି, କିନ୍ତୁ ଗାଇଲେ ସେସବୁ ଅସରନ୍ତି ଜିନିଷ ହେଇଯାଏ। ସ୍ୱରର ଯେଉଁ ବିସ୍ତାର ହୁଏ, ସ୍ୱରର ଯେଉଁ ପ୍ରଚୟ ଆମେ ଯେଉଁ କରୁ, ନାନା ପ୍ରକାର କ୍ରିୟା, ତେଣୁ ସେଗୁଡ଼ା ଏଇ ଚାରିଟି କ୍ରିୟାରେ ହୁଏ। ତେଣୁ ଆମର ଗାୟନ ସଙ୍ଗୀତର କଳା ଯାହା କିଛି ଆମେ କରୁଛୁ, ସେ ବର୍ଣ୍ଣକୁ ନେଇକିରି ହୁଏ। ଏବଂ ମୁଁ ଯାହା କହୁଥିଲି ଯେ ଇଏ ତ ହେଉଛି, ଏଇଟା ତ ହେଉଛି ଗୋଟେ ମୁଁ ତତ୍ତ୍ୱଟାକୁ ମାନେ କ୍ରିୟାଟା କଥା କହିଲି, ତାପରେ ଆମେ ପୁଣି ଆଳାପ କରୁଛୁ, ତାହାନ କରୁଛୁ, ଆଳାପ ପୁଣି ଅନିବଦ୍ଧ ନିବଦ୍ଧ
ପୁଣି କେତେ ପ୍ରକାରର ପଦ ବିନ୍ୟାସ ଆସିବ, ସ୍ୱର ବିନ୍ୟାସ ଆସିବ, ତାଳର କେତେ ବିସ୍ତାର କ୍ରିୟା ଆସିବ, ଇଏ ସବୁକିଛି କ୍ରିୟାରେ ଜଣାଯିବ ବା ଶିଖିବା। ତେଣୁ ଯେତେବେଳେ କ୍ରିୟା ବିଷୟ ଆସିବ ସେତେବେଳେ ଆମେ ରାଗ ରାଗିଣୀ ବା ଆମର ଓଡ଼ିଶୀ ସଙ୍ଗୀତରେ ଯେଉଁ ଛାନ୍ଦ ଚମ୍ପୁ ଭଜନ ଜଣାଣ ଗୀତ ଗୋବିନ୍ଦ ଏସବୁ କଥା ଅଛି, ସେ କେମିତି ଗାଆନ୍ତି, କ'ଣ କ'ଣ ଗାୟନରେ ବୈଶିଷ୍ଟ୍ୟ ଅଛି ବା କ'ଣ କରିବା ଉଚିତ ନ କରିବା ଉଚିତ କିଛି କିଛି, କାରଣ ଏଇ ଯେଉଁ କରିବା ଉଚିତ ନ କରିବା ଉଚିତରେ ମୁଁ ଗୋଟେ ସ୍ପଷ୍ଟ କରିଦିଏ ଯେ ଆମେ ଯେ ମୁଁ ସବୁ ଜାଣିଯାଇଛି, ମୁଁ ଯାହା କହିଦେଉଛି ତାହା ହିଁ କରିବା ଉଚିତ, ତାହା କଦାପି ଭାବିବେ ନାହିଁ। କାରଣ ସଙ୍ଗୀତ ଗୋଟିଏ ମହାସାଗର, ସଙ୍ଗୀତ ଭିତରେ ଯିଏ ଯେମିତି ବୁଡ଼ିଯିବ ସେ ସେତେ ଉତ୍ପଳ, ଯେଉଁ କହନ୍ତି ନା ଉପଳ ମୁକ୍ତା ମଣି ମୁକ୍ତା ପାଇବ। ତେଣୁ ଯେତେବେଳେ କିଏ କ'ଣ କେଉଁଠି କେଉଁ ସାଗରରେ ବୁଡ଼ିଗଲେ କ'ଣ ତାକୁ ମିଳିଯିବ କିଏ ଜାଣିଛି, ତେଣୁ ଯିଏ ଯାହା ଯେଉଁ ପରିସ୍ଥିତିରେ ଯେତେବେଳେ କୁହାହେଇଛି ବା କୁହାଯାଏ ସେତେବେଳେ ପରିସ୍ଥିତିର ସମୟର ଆବଶ୍ୟକତା ଦେଖିକରି ଆମେ ସବୁବେଳେ ଏ ବିଷୟରେ ସରକାର ଏତା ମୁଁ କହୁଛି ନା, ଆମେ ଗୋଟେ ଉଚ୍ଚାଙ୍ଗ ସଙ୍ଗୀତ ପରମ୍ପରାର ଆମେ ଗୋଟେ ହେଉଛୁ କାର୍ଯ୍ୟକର୍ତ୍ତା କୁହନ୍ତୁ ବା ଆମେ ଶିକ୍ଷକ ବା ଛାତ୍ର କୁହନ୍ତୁ, ଛାତ୍ର ସମାଜ କୁହନ୍ତୁ, କାରଣ ଗୋଟିଏ ସଙ୍ଗୀତ ତ ବହୁତ ଅଛି କିନ୍ତୁ ଆମେ ଯେତେବେଳେ ଗୋଟେ ଉଚ୍ଚାଙ୍ଗ ସଙ୍ଗୀତ ବା ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ବୋଲି କଥାଟା ଆସୁଛି ସେଥିରେ ଗୁଡ଼ାଏ ଜିନିଷ ପ୍ରତି ଆମକୁ ସାବଧାନ ହେବାକୁ ପଡ଼େ। କ'ଣ ନା ସେଥିରେ ଯାହା ଆମେ କରିବୁ ଗୋଟିଏ ଜିନିଷ ଦରକାର, ସବୁକିଛି ଶୁଦ୍ଧ ହେବା ଦରକାର। ଶୁଦ୍ଧତା ଯେକୌଣସି ସାଧନାନିଷ୍ଠ ସଙ୍ଗୀତ, ମୁଁ ଏଇ ୱାର୍ଡ଼ କାହିଁକି କହୁଛି ନା, ଶାସ୍ତ୍ରୀୟ ସଙ୍ଗୀତ ଏମିତି ଗାଉ ଗାଉ ଆମେ ଗାଇ ଦେଇପାରିବା ନାହିଁ, ଆମକୁ ଶିଖିବାକୁ ପଡ଼େ ଆଉ ସାଧନା କରିବାକୁ ପଡ଼େ। ତେଣୁ ସାଧନାନିଷ୍ଠ ଯେଉଁ ସଙ୍ଗୀତ କଳା ସେଥିରେ ସବୁବେଳେ ଆମକୁ ଶୁଦ୍ଧତା, କ'ଣ କ'ଣ ଶୁଦ୍ଧ ହେବ, ରାଗ ଶୁଦ୍ଧ ହେବ, କାରଣ ରାଗର ଗୋଟେ ପରିଚୟ ଅଛି, ଆମେ ତା ବାହାରକୁ ଯାଇପାରିବା ନାହିଁ, ମିଶାଇ ଦେଇପାରିବା ନାହିଁ, କି ତାଳର ଶୁଦ୍ଧତା ଅଛି, ତାଳର ଯେମିତି ହିସାବ ଅଛି ମାତ୍ରା ଅଛି ସେ ସେଇ ହିସାବରେ ଚାଲିବ, କେତେବେଳେ ମୁଁ ସାତ ମାତ୍ରାଟା ଗାଉଥିବି ନଅ ମାତ୍ରା କରିଦେବି ସେମିତି ହେବ ନାହିଁ। ତେଣୁ ଆଉ ଗୋଟେ ହେଉଛି ବାଣୀର ଶୁଦ୍ଧତା, ମୁଁ ଯାହା ଉଚ୍ଚାରଣ କରୁଛି, ମୁଁ ଯାହା ଗୀତ ଗାଉଛି ତା'ର ଗୋଟେ ବି ଶୁଦ୍ଧ ହେବା ଦରକାର, ଯେହେତୁ ଉଚ୍ଚାରଣ ବାଣୀ ବହୁତ କଥା। ମାନେ ସାଧନାଟାରେ ଯେତେ ଜଣଙ୍କର ଥିବ ସେତେ ଜିନିଷ ମାଜି ହେଇଯିବ ଏବଂ ସେ ଶୁଦ୍ଧ ହେଇକି ଆସିବ। ତେଣୁ ଉଚ୍ଚାଙ୍ଗ ସଙ୍ଗୀତ ବା ଆମେ ଯେତେବେଳେ ସଙ୍ଗୀତ ଗୋଟେ, ମୁଁ ତ କହିବି ବର୍ତ୍ତମାନ ପାଇଁ ଶାସ୍ତ୍ରୀୟ ଶବ୍ଦ ଭୁଲିଯିବା, ଗୋଟେ ବିଧିବଦ୍ଧ ସଙ୍ଗୀତ ସିଷ୍ଟମେଟିକ, ସେଥିରେ ରାଗ ଅଛି, ତାଳ ଅଛି, ଭାଷା ଅଛି, ଆମ ସଙ୍ଗୀତ ପଛରେ ଗୋଟେ ଲମ୍ବା ସାହିତ୍ୟ ଅଛି, ସେ ସାହିତ୍ୟର ଗୋଟେ ଶୁଦ୍ଧତା ଅଛି। ତେଣୁ ଇଏ ସବୁ କଥା ପ୍ରତି ସଜାଗ ହେଇକରି ସାବଧାନ ହେଇକରି ଆମେ ଏମିତି ସଙ୍ଗୀତ କରିବା ଉଚିତ। ତେଣୁ ଏମିତି ମଝିରେ ମଝିରେ ଆମେ ପ୍ରତ୍ୟେକ ଶ୍ରେଣୀରେ ଅନେକ କଥା ହୁଏତ ମୋତେ କହିବାକୁ ଅଛି କି କହିବାକୁ ଆବଶ୍ୟକ ବି ପଡ଼ିପାରେ, ତେଣୁ ତା ସହିତ ଆମେ କ୍ରିୟାକୁ ଯିବା। ଯେଉଁ ମୁଁ କହୁଥିଲି ଯେ ଗୋଟେ ଗୋଟେ ରାଗ ଶିଖିବା, ଆମ ଓଡ଼ିଶୀ ସଙ୍ଗୀତରେ ଯେଉଁ ଯେଉଁ ରାଗମାନ ଚଳି ଆସୁଛି ସେମିତି କିଛି ରାଗରୁ କିଛି କିଛି ପ୍ରବନ୍ଧ, ଯେଉଁ ମୁଁ କହୁଥିଲି ଯେ ଆମେ ସହଜରେ ଗୀତ ବୋଲି କହୁ, ଅଶୁଦ୍ଧ ନାହିଁ ଗୀତ କହିଦେଲେ ଚଳିବ, କିନ୍ତୁ ଯେତେବେଳେ ଗୋଟିଏ ବିଧିବଦ୍ଧ ସଙ୍ଗୀତ ପରମ୍ପରାର କଥା ଆସେ ବା ଶୁଦ୍ଧ ସଙ୍ଗୀତ ବା ଗୋଟିଏ ଉଚ୍ଚାଙ୍ଗ ସଙ୍ଗୀତ ବା ଶାସ୍ତ୍ରୀୟ ସଙ୍ଗୀତ କଥା ଆସିବ ସେତେବେଳେ ତା'ର ଯେଉଁ ଗୀତ ଗାଉ ତାକୁ ସଙ୍ଗୀତ ଭାଷାରେ ପ୍ରବନ୍ଧ ବୋଲି କୁହାଯାଏ। ଆମେ ପ୍ରବନ୍ଧ ଲେଖୁ ରଚନା ଲେଖୁ ସେ ନୁହଁ, ଇଏ ହେଉଛି ଗୋଟିଏ ଉତ୍କୃଷ୍ଟବଦ୍ଧ, ମାନେ ପ୍ରବନ୍ଧ ରଚନାର ଗୀତ ଲେଖିବାର ଯେମିତି ଆମର ସ୍ଥାୟୀ ଅନ୍ତରା ପଦ ଘୋଷା ପଡ଼ି ବା ତାକୁ କେମିତି ଗାଇବା ଆରମ୍ଭ ହେବ କ'ଣ କେଉଁଠି ସରିବ, ଇଏ ଯେଉଁ କ୍ରିୟା ଯେତେବେଳେ ହେଇଯାଏ ଗୋଟେ ଗୀତ ସାଙ୍ଗରେ ମିଶିଯାଏ ସେ ପ୍ରବନ୍ଧ ପାଲଟିଯାଏ। ତେଣୁ ଆମେ ମୁଁ ଯାହା କହୁଥିଲି ଯେ କିଛି କିଛି ରାଗ ଏବଂ ପ୍ରତ୍ୟେକ ରାଗରେ ଆମର ଯେଉଁ ପ୍ରବନ୍ଧମାନ ଚଳି ଆସିଲାଣି ପରମ୍ପରାର ପ୍ରବନ୍ଧ, ଆମର ପୂର୍ବ ଗୁରୁମାନେ ବହୁତ କିଛି ରାଗରେ ସ୍ୱର କରିଯାଇଛନ୍ତି, ଗୀତ ରଚନା କରିଯାଇଛି, ସଙ୍ଗୀତ ରଚନା କରିଯାଇଛନ୍ତି, ସେହି ସମସ୍ତ ପ୍ରବନ୍ଧ ଏବଂ ବିଶେଷ କରି ଆମର ଯେଉଁ ସାହିତ୍ୟ ବା କାବ୍ୟ ରଚନାର ପରମ୍ପରା ଅଛି, ଶହ ଶହ ବର୍ଷ ତଳର ଯେଉଁ କବିମାନଙ୍କର ରଚନା, ଆମେ ସେହିସବୁ କବିମାନଙ୍କର ପ୍ରବନ୍ଧ ନେବୁ ଏବଂ ତାକୁ ଗୋଟିଏ ଗୋଟିଏ ରାଗରେ ଯାହା ଚଳି ଆସିଛି, ମୁଁ ସ୍ପଷ୍ଟ କରିଦିଏ, ମୁଁ କୌଣସି କଥା ନୂଆ କଥା ହୁଏତ କହିବାକୁ ଚାହିଁଲେ ମୁଁ କହିପକେଇବି କିନ୍ତୁ ନା ତାହା କୁହାଯିବ ନାହିଁ। ଆମେ
ସବୁବେଳେ ଗୋଟେ ଯୁଗେ ଯୁଗେ ସାବଧାନ ହେବା ଦରକାର ଯେ ଆମର ଯାହା ପରମ୍ପରାରେ ଆସୁଛି ତାକୁ କେମିତି ନିଖୁଣ ରଖିବା, ଆମେ ଯେଉଁମାନେ ପିଲାମାନେ ଶିଖୁଛନ୍ତି ତାକୁ ନିଖୁଣ ଭାବରେ ଶିଖେଇବା, ଏମିତି ବିଭିନ୍ନ କଥା ଆମେ ହୁଏତ ଆଲୋଚନା ପ୍ରସଙ୍ଗରେ ଆସିବ। ତେବେ ଆଜି ମୁଁ ଆରମ୍ଭ କରିବି, ସ୍ୱାଭାବିକ ଭାବରେ ଆମେ ରାଗ ଶଙ୍କରାଭରଣ ହିଁ କରିବା। ତାର କାରଣ ହେଲା, ଶଙ୍କରାଭରଣରେ ସମସ୍ତେ ଜାଣିଛନ୍ତି ଯେ ସବୁ ସ୍ୱର ଶୁଦ୍ଧ ଲାଗେ, ତେଣୁ ଶୁଦ୍ଧ ଯେଉଁ ଅଛି ସାରେ ଗାମା ପାଧାନି ସାତଟି ଶୁଦ୍ଧ ସ୍ୱର, ଏବଂ ସେହି ଶୁଦ୍ଧ ସ୍ୱରକୁ ନେଇକରି ଆମେ ରାଗ ଆରମ୍ଭ କରିବା, ବା ବିଶେଷ କରି ମୁଁ ଶଙ୍କରାଭରଣରୁ ଆରମ୍ଭ କରୁଛି। ତାପରେ ହୁଏତ ଅନ୍ୟ ଶୁଦ୍ଧ ସ୍ୱର ରାଗ ବି ଯାହା ଅଛି ଗୋଟିଏ ଦୁଇଟି ଗାଇବା ଶିଖିବା। ଏବଂ ଏଇ ଯେଉଁ ଶଙ୍କରାଭରଣ ରାଗ, ତାକୁ ଆମେ ସର୍ବଦା ଶଙ୍କରାଭରଣ, ମୁଁ କାହିଁକି କହୁଛି, ମୁଁ ଶୁଣେ, ମୁଁ ଦେଖିଛି, ମୋର ବି ପ୍ରତ୍ୟକ୍ଷ ଅନୁଭୂତି ବି ଅଛି, ଯଦି ଆମେ ଶଙ୍କରାଭରଣ ଗାଉଛୁ ତାହେଲେ କିଏ ଯଦି ଆମକୁ ପଛରେ ଘୋଷଣା ଦେଉଛନ୍ତି ବର୍ତ୍ତମାନ ଗୁରୁ ଗାଇବେ ରାଗ ଶଙ୍କରାଭରଣମ, ତେଣୁ ଏମିତି କିଛି ଆବଶ୍ୟକ ନାହିଁ। ଆମେ ଓଡ଼ିଶାରେ ଗାଉ, ବାହାରେ ଗାଉ, ବିଦେଶରେ ଗାଉ, ଆମ ଭାଷାର ଶୁଦ୍ଧ, ମୁଁ ଯାହା କହିଛି ଉଚ୍ଚାରଣ ତ ଶୁଦ୍ଧ ହେବ, ତେଣୁ ଆମର ସେ ରାଗଟା ହେଲା ଶଙ୍କରାଭରଣ। ଏବଂ ଏ ଶଙ୍କରାଭରଣ ରାଗରେ ସମସ୍ତେ ଆମେ ଜାଣିଛେ ଯେ ଏଥିରେ ସବୁ ସ୍ୱର ଶୁଦ୍ଧ ଲାଗେ, ତେଣୁ ମୁଁ ସେ ରାଗର ଶାସ୍ତ୍ରୀୟ ପରିଚୟଟି କହିଦେଉଛି, ସମସ୍ତେ ହୁଏତ ଜାଣିଥିବେ ବା ଜାଣିବା ବି ଦରକାର, ଏଇଥିପାଇଁ ଯେ ଶାସ୍ତ୍ରୀୟ ପରିଚୟ ଲେଖିବାର କିମ୍ବା କହିବାର ଗୋଟେ କ୍ରମ ରହିବା ଦରକାର। ମୋର ହଠାତ୍ ମନେ ପଡ଼ିଗଲା ଏଥିରେ ଶୁଦ୍ଧ ସ୍ୱର ଲାଗେ, ହଠାତ୍ ମନେ ପଡ଼ିଗଲା ତା'ର ସମ୍ବାଦୀ ଅମୁକ, ତାପରେ ମନେ ପଡ଼ିଗଲା ମେଳ, ତେଣୁ ଇଏର ଗୋଟେ କିଛି କଣ୍ଟିନ୍ୟୁଟି ନାହିଁ, କିଛି ପ୍ରସେସ ନାହିଁ ବା ସିଷ୍ଟେମ ନାହିଁ। ତେଣୁ ଆମେ ସବୁବେଳେ ରାଗର ଯେତେବେଳେ ଶାସ୍ତ୍ରୀୟ ପରିଚୟ କଥା ଆଲୋଚନା ହୁଏ ସେତେବେଳେ ମୁଁ ଏଇ ବିଷୟରେ ଆମେ ଭାବିବା ଉଚିତ ଯେ ଏଥିରେ କ'ଣ ସ୍ୱର ଲାଗେ, ଅର୍ଥାତ୍ ଶୁଦ୍ଧ ସ୍ୱର ଏବଂ ବିକୃତ ସ୍ୱରରୁ କ'ଣ ସ୍ୱର ଲାଗେ। ତେଣୁ ଆମେ ସିଧା ଲେଖିବୁ ପ୍ରଥମ ଧାଡ଼ି ଏହି ରାଗରେ ବା ଏହି ଶଙ୍କରାଭରଣ ରାଗରେ ସମସ୍ତ ସ୍ୱର ଶୁଦ୍ଧ ଲାଗେ, ଇଏ ହେଲା ପ୍ରଥମ ଧାଡ଼ି। ଏବଂ ଯେତେବେଳେ ସମସ୍ତ ଯାକ ଶୁଦ୍ଧ ସ୍ୱର ହୋଇଗଲା ଆମକୁ ଆଗ ଦେଖାଯିବ ମେଳ, କାରଣ ଆମେ ଜାଣିଛୁ ରାଗରେ ଗୋଟେ କେଉଁ ମେଳରୁ ଜନ୍ମ ହୋଇଥିବ, ତେଣୁ ଶୁଦ୍ଧ ଆମର ଯେଉଁ ମେଳ ଯେତେ ଅଛି ସେ ମେଳ ଭିତରେ ଶୁଦ୍ଧ ସ୍ୱର ଲାଗୁଥିବା ମେଳର ନାମଟି ଆମକୁ ଦେବାକୁ ପଡ଼ିବ। ଏବଂ ଆମେ ଜାଣିଛୁ ଆମ ଓଡ଼ିଶୀ ସଙ୍ଗୀତରେ ସେ ମେଳଟି ହେଲା ନଟ ମେଳ, ତେଣୁ ଆମେ ପ୍ରଥମ ଧାଡ଼ିରେ ଲେଖିଲେ ଯେ ଏହି ରାଗରେ ସମସ୍ତ ସ୍ୱର ଶୁଦ୍ଧ ଲାଗେ, ଦ୍ୱିତୀୟ ଧାଡ଼ି ଏହି ମେଳ, ଏହି ରାଗର ମେଳ ହେଲା ନଟ, ନଟ ରାଗ ବୋଲି ଲେଖାଯିବ ନାହିଁ, ନଟ ରାଗ କହିଦେଲେ ସେ ପୁଣି ଅଲଗା କଥା ବୁଝିଯିବ, ମେଳ ନଟ, କାହିଁକି ନଟ ରାଗ ହେଲେ କ'ଣ ଅସୁବିଧା ହେଉଛି ତା ପରେ ଆଲୋଚନା କରିବା, କିନ୍ତୁ ମେଳ ନଟ ଆମେ ଲେଖିବା। ତାପରେ ଯେତେବେଳେ ଶୁଦ୍ଧ ସ୍ୱର ଲାଗିଗଲା ତା'ର ମେଳ ଆମେ ଜାଣିଗଲୁ, ସ୍ୱାଭାବିକ ଭାବରେ ଆମକୁ ଜାଣିବାକୁ ପଡ଼ିବ ଯେ କ'ଣ ସ୍ୱର ଗୁଡ଼ା ଲାଗେ। ସାତଟା ଯାକ ଶୁଦ୍ଧ ସ୍ୱର ଲାଗିବ, ଷଡ଼ଜ ଋଷଭ ଗାନ୍ଧାର ମଧ୍ୟମ ପଞ୍ଚମ ଧୈବତ ନିଷାଦ, ଏବଂ ସର୍ଟରେ ଯେଉଁ ସଂକ୍ଷେପରେ ଆମେ କହୁ ସା ରେ ଗା ମା ପା ଧା ନି। କିନ୍ତୁ ଯେତେବେଳେ ରାଗର ଆରୋହ ଅବରୋହ ହୁଏ ସେତେବେଳେ ଆରୋହଣଟା ସବୁବେଳେ ଉପର ସା ବା ତାର ଷଡ଼ଜରେ ସରିବା ଦରକାର, ତାହେଲେ ଆମେ କ'ଣ ଲେଖିବା ନା ସା ରେ ଗା ମା ପା ଧା ନି ସା। ସେମିତି ଅବରୋହ କ'ଣ ହେବ, ସବୁଯାକ ସ୍ୱର ଲାଗେ ସା ନି ଧା ପା ମା ଗା ରେ ସା, ଏବଂ ପ୍ରଥମ ଏହାର ଆରୋହରେ ଶେଷ ଷଡ଼ଜ ଉପରେ ସା ରହିବ, ତ ତାର ସପ୍ତକ ଚିହ୍ନ ବିନ୍ଦୁଟି ରହିବ, ପୁଣି ଅବରୋହରେ ତାର ସପ୍ତକରୁ ଆମେ ପୁଣି ମଧ୍ୟ ସପ୍ତକୁ ଆସୁଛୁ ସେତେବେଳେ ସେଇ ପ୍ରଥମ ସା ଉପରେ ବିନ୍ଦୁଟି ରହିବ। ଏଇ ସାରେଗାମା ପାଧାଣି ସେ ଲେଖିଲା ବେଳେ ମୁଁ ଯେତେବେଳେ ବି ପାଠ ପଢ଼ାଉଥିଲି ପିଲାମାନଙ୍କୁ ଦେଖିଛି କିଏ କିଏ ଖାତାରେ ଲେଖିଥିବେ ସାରେଗା ମାପାଧାନି ବା ସାରେଗାମା ପାଧାନି ବା କିଏ ସାରେ ଗାମା, ଏମିତି ଗୋଟେ କିଛି ଯିଏ ଯାହା କରୁଛି ଭଲ ଲାଗିଲା ବା ଭଲ ଦେଖାଗଲା ଏମିତି ଲେଖୁଥିବେ, ଆଉ କେହି କେହି ଏମିତି ଲେଖିବାର ମୁଁ ବି ଦେଖିଛି ପିଲାମାନଙ୍କର ସା କମା ରେ କମା ଗା କମା ଏମିତି ବି ଲେଖନ୍ତି,
କମାର ଗୋଟେ ପ୍ରୟୋଗର ସ୍ଥଳ ଅଛି, ସବୁଠି ଲାଗିପାରେ ନାହିଁ। ତେଣୁ ଆଉ ଗୋଟେ କେହି କେହି ଛୁଆ ଲେଖନ୍ତି ଆମର ସା ବେସ୍ ରେ ବେସ୍ କିଛି ଲେଖାଯିବ ନାହିଁ, କିନ୍ତୁ ସାରେଗାମା ପାଧାନୀ ଗୋଟେ ୱାର୍ଡ଼ରେ ଲେଖାଯିବ ନାହିଁ। ସା ଗୋଟେ ଶବ୍ଦ, ରେ ଗୋଟେ ଶବ୍ଦ, ଗା ଶବ୍ଦ ଏମିତି। ତେଣୁ ସା ଟିକେ ଛାଡ଼ିକିରି ମା, ଟିକେ ଛାଡ଼ିକିରି ପା, ଟିକେ ଛାଡ଼ିକି ଧା, ଟିକେ ଛାଡ଼ିକିରି ନି, ଟିକେ ଛାଡ଼ିକି ସା, ସେମିତି ଅବରୋହରେ ବି ସେମିତି ହେବ। ସା ନି ଧା ପା ମା ଗା ରେ ସା। ଏଥିରେ କାହିଁକି ମୁଁ କହିଲି ଏମିତି ଆମେ ଲେଖିବୁ ନା, ରାଗର ଆରୋହ ଅବରୋହରେ କୌଣସି ପ୍ରକାର ରାଗର ରୂପ ଆସିବା ଦରକାର ନାହିଁ। ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ଏଥିରେ ଏଇ ସ୍ୱର ଲାଗେ। ଯେତେବେଳେ ସେ କଥାଟା ଆସିବ, ମୁଁ ଯେଉଁ ବର୍ତ୍ତମାନ କହିପକାଇଲି ଯେ ରାଗର ରୂପ ବା ରାଗର ଯେଉଁ ପ୍ରକୃତି, ସେ ଅଲଗା ପ୍ରସଙ୍ଗକୁ ଆମେ ଆସିବା, ସେତେବେଳେ କେମିତିକା ସାରେଗାମା ଲେଖା ହେବ ମୁଁ କହିବି। ତେଣୁ ଇଏ ଗଲା, ଆମେ ଆଗ କ'ଣ ସ୍ୱର ଲାଗିଲେ ଲେଖିଲୁ, ମେଳ ଲେଖିଲୁ, ଆରୋହ ଲେଖିବୁ, ତାପରେ ଅବରୋହ ଲେଖିବୁ। ଆରୋହ ଅବରୋହ ଯେତେବେଳେ ଆମେ କଲେ, ସେତେବେଳେ କେତେଟା ସ୍ୱର ଲାଗିଲା ତା'ର ହିସାବ ହେଇଗଲା। ସା ରେ ଗା ମା ପା ଧା ନି, ମାନେ ସାତଟା ସ୍ୱର ଲାଗିବ ବୋଲି ହେଇଗଲା ହିସାବ। ତା'ମାନେ ତୃତୀୟରେ ଆସିବ ସେ ରାଗର ଜାତି। ଜାତିଟା କେମିତି ଆମେ ନିର୍ଦ୍ଧାରଣ କରୁ, ଆମେ ଜାଣିଛୁ ଯେ ରାଗରେ ଲାଗୁଥିବା ବିକୃତ କିମ୍ବା ଶୋଧ ସ୍ୱରକୁ ନେଇକରି ଆମେ ତା'ର ଜାତି, କାରଣ ଆମର ଯେଉଁ ବିଭିନ୍ନ ପ୍ରକାର ଜାତି ଅଛି, ସମ୍ପୂର୍ଣ୍ଣ, ସାଡ଼ବ, ଔଡ଼ବ, ଇଏ ହେଲା ସାତଟା ଯାକ ଯଦି ସ୍ୱର ଲାଗିଗଲା ସେ ସମ୍ପୂର୍ଣ୍ଣ ଜାତି ହେଇଗଲା। ଛଅଟା ଯଦି ଲାଗିଲା ଗୋଟେ ସ୍ୱର ବର୍ଜିତ ହେଇଗଲା ସେ ସାଡ଼ବ ହେଇଯିବ, ପୁଣି ପାଞ୍ଚଟା ଯଦି ଲାଗିଲା ସେ ଔଡ଼ବ ହେଇଯିବ, ଆଉ ପାଞ୍ଚଟା ତଳକୁ ହେଲେ ହେବନି। ସେ ନିୟମ ଅଛି ଗୋଟେ ଆମର ସଙ୍ଗୀତରେ ଯେ ପାଞ୍ଚଟାରୁ କମ୍ ସ୍ୱରରେ ଗୋଟେ ରାଗ ଫର୍ମେସନ୍ ହେଇପାରିବ ନାହିଁ। ଆଜିକାଲି ମୁଁ ସବୁ ଦେଖିଲିଣି ବହୁତ ପଣ୍ଡିତମାନେ, ବହୁତ ଗୁରୁମାନେ, ସେ ଏମିତି ଗୋଟେ ଯୋଡ଼େ ସ୍ୱରକୁ ନେଇକି ବନ୍ଦିଶ ବା ପ୍ରବନ୍ଧ କରି ଗାଉଛନ୍ତି, ସେ ଅଲଗା କଥା, ସେ ଗୋଟେ କ୍ରିଏଟିଭ ଜିନିଷ। କିନ୍ତୁ ସଙ୍ଗୀତର ଗୋଟେ ସାର୍ବଜନୀନ ଥିଓରି ଅଛି, ମାନେ ୟୁନିଭର୍ସାଲ୍ ଥିଓରି ବା ସାର୍ବଜନୀନ ଗୋଟେ ସ୍ୱୀକୃତି ଅଛି ଯେ ପାଞ୍ଚଟା ସ୍ୱରରୁ କମ୍ ହେଲେ ତାହା ରାଗ ପଦବାଚ୍ୟ ହେବନି, ସେ ଲୋକସଙ୍ଗୀତ, ପଲ୍ଲୀଗୀତ ଆମର ଯେଉଁ ଟ୍ରାଇବାଲ୍ ମ୍ୟୁଜିକ୍, ସେ ତ ଗୋଟେ ଯୋଡ଼େ ସ୍ୱରରେ ହୁଏ, ତେଣୁ ସେ ଗୋଟେ ଅଲଗା ସ୍ଫିୟର, ଅଲଗା ମଣ୍ଡଳ, ଗୋଟେ ତା'ର ସ୍ଥାନ ଅଲଗା। ରାଗରେ ପାଞ୍ଚଟା ସ୍ୱର ଦରକାର, ତେଣୁ ସାଡ଼ବ ସମ୍ପୂର୍ଣ୍ଣ, ସାଡ଼ବ ଏବଂ ଔଡ଼ବ, ଇଏ ହେଲା ମୁଖ୍ୟ ତିନୋଟି ନା। ତାପରେ ସମ୍ପୂର୍ଣ୍ଣ ସାଙ୍ଗରେ ସାଡ଼ବ ମିଶିପାରିବ, ସାଡ଼ବ ସାଙ୍ଗରେ ସମ୍ପୂର୍ଣ୍ଣ ମିଶିପାରିବ, ମାନେ ଆରୋହ ଏବଂ ଅବରୋହକୁ ନେଇକରି। ଯଦି ଆରୋହ ସମ୍ପୂର୍ଣ୍ଣ ହେଇଗଲା ଅବରୋହ ସାଡ଼ବ ହେଇଯିବ, ଯଦି ଅବରୋହ ସାଡ଼ବ ହେଇଗଲା ତାହେଲେ ହେଇପାରେ, ଏମିତି ବହୁତ ରାଗ ସେମିତି ଆସିବ। ତେଣୁ ସେତେବେଳେ ସେହି ହିସାବରେ ରାଗମାନଙ୍କର ଜାତି ଆମେ ନିର୍ଦ୍ଧାରଣ କରିବା। ବର୍ତ୍ତମାନ ଶଙ୍କରାଭରଣ ରାଗ, ଶଙ୍କରାଭରଣ ରାଗରେ ଆମେ ସମସ୍ତେ ଜାଣିଲେ ସା ରେ ଗା ମା ପା ଧା ନି ସାତଟା ଯାକ ସ୍ୱର ଲାଗିଗଲା, ଏବଂ ତେଣୁ ଏହା ସମ୍ପୂର୍ଣ୍ଣ ଜାତିର। ତେଣୁ ଆମ ନେକ୍ସଟ ଯେଉଁ ଆମେ ଲେଖିଲୁ ଆରୋହ ଅବରୋହ ପରେ ଜାତି ଲେଖିବୁ ଏବଂ ତା'ର ଜାତି ସମ୍ପୂର୍ଣ୍ଣ। ତାପରେ ଆସିଯାଉଛି ଟେକ୍ନିକାଲ କଥାଟା, ବାଦୀ ଏବଂ ସମ୍ବାଦୀ। ଟେକ୍ନିକାଲି ମୁଁ କାହିଁକି କହୁଛି ନା, ଆମେ ଯେତେ ବର୍ତ୍ତମାନ ସୁଦ୍ଧା ଯେତେ ସାରେ ଗାମା ଯାହା ଲେଖିଛୁ ତାକୁ ସେମିତି ଗାଇଲେ ତା'ର କିଛି ଯେଉଁ ମୁଁ କହୁଥିଲି ରାଗର ସ୍ୱରୂପ ବା ରାଗର ଗୋଟେ ଯେଉଁ କିଛି ଚରିତ୍ର ସେ ଆସିନାହିଁ। କିନ୍ତୁ ଯେତେବେଳେ ଆମେ କହିବୁ ଗାଇବା ବେଳେ, ଆମେ ଜାଣିଛୁ ବାଦୀ ଗୋଟେ ଅଛି ଯାହା ରାଗରେ ଯେଉଁ ସ୍ୱରଟି ବେଶୀ ଲାଗେ ମୋଟାମୋଟି। ଆମେ ଯେତେବେଳେ ବାଦୀର ତତ୍ଵ ବେଳକୁ ଯେତେବେଳେ କେତେବେଳେ ଯିବା, ଏତେ କଥା ବାଦୀ ବିଷୟରେ ଅଛି ଯେ ଚର୍ଚ୍ଚା କରାହେଇଛି, ବହି ଲେଖା ହେଇଛି, ଜାଣିଲେ ଆମେ ଆଶ୍ଚର୍ଯ୍ୟ, ତେବେ ସେ ଅଲଗା କଥା। ବର୍ତ୍ତମାନ ଆମର ଶାସ୍ତ୍ରୀୟ ଲକ୍ଷଣରେ ବା ରାଗର ଶାସ୍ତ୍ରୀୟ ପରିଚୟରେ ବାଦୀଟା ଲେଖା ହେବା ଦରକାର। ତେଣୁ ସାଧାରଣତଃ ନିୟମ ଆମେ ଜାଣିଛୁ ଯେ ରାଗରେ ଲାଗୁଥିବା ସ୍ୱରମାନଙ୍କ ଭିତରୁ ଯେଉଁଟାରେ ବେଶୀ ଲାଗେ ବା ରାଗର କିଛି ପ୍ରାଧାନ୍ୟ ବା ତା'ର ଯେଉଁ ଗୁରୁତ୍ୱ ଯେଉଁ ସ୍ୱର ଉପରେ ବା ଯେଉଁ ସ୍ୱର ସାହାଯ୍ୟରେ ପ୍ରକଟିତ ହୁଏ ସେଇଟା ବାଦୀ। ଏବଂ ଏଇ ଶଙ୍କରାଭରଣ ରାଗର ବାଦୀ ହେଲା ପଞ୍ଚମ ପା, କାରଣ ଆମେ ଦେଖିବା ମୁଁ ଯେତେବେଳେ ଆଳାପ କରିବା, ଗୀତ ଗାଇବା, ଦେଖିବା ପାଟା କେତେ ଫ୍ରିକ୍ୱେଣ୍ଟ ଲାଗୁଛି, ସେମିତି ବାଦୀ ତଳକୁ ଆଉ ବାକି ଯେଉଁ ସ୍ୱରର ଗୁରୁତ୍ୱ ଅଛି ସେଇଟା ଶଙ୍କରାଭରଣ ରାଗରେ ସା। ତେଣୁ ବାଦୀ ହେଲା ପଞ୍ଚମ ଏବଂ ସମ୍ବାଦୀ ହେବ ଷଡ଼ଜ। ତାପରେ ଗୋଟେ କଥା ଆସେ ଗାୟନ ସମୟ ବୋଲି। ଗାୟନ ସମୟଟା ମାନେ ସିଏ ଗୋଟେ ପ୍ରାଚୀନ ପରମ୍ପରା ଅଛି, ବହୁତ ସମୟରେ ବହୁତ ଗୁରୁମାନେ ତା ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ ବା ଆମର ଆମେ ଯଦି
ଯୁକ୍ତି କୁ ଯିବା, ତାତ୍ତ୍ୱିକତାକୁ ଯିବା, ବୈଜ୍ଞାନିକତାକୁ ଯିବା, ସେ ପ୍ରଶ୍ନ ଅଛି। ତଥାପି ଆମେ ପାଠ ପଢ଼ାରେ ଜାଣିବାରେ ଆମକୁ ଗୁରୁମାନେ ଶିଖେଇଛନ୍ତି, ପ୍ରାଚୀନ ପରମ୍ପରା ଲେଖା ବି ହେଇଛି। ତେଣୁ ଗୋଟେ ସମୟ ବୋଲି ଗୋଟେ ରାଗକୁ ଦିଆଯିବ। ଏବଂ ଏ ଯେଉଁ ଶଙ୍କରାଭରଣ ରାଗ, ଏହାର ଗାୟନ ସମୟ ହେଲା ଦିନ ଦ୍ୱିତୀୟ ପ୍ରହରେ। ଆଚ୍ଛା, ମୁଁ ଯଦି ଦିନ ଦ୍ୱିତୀୟ ପ୍ରହରେ କହେ ସମସ୍ତଙ୍କୁ, ତା'ମାନେ ଭାବିବା ଆମେ ସମସ୍ତେ ଯେ ଏହାକୁ ଆଉ କେତେବେଳେ ଗାଇବାନି, ଦିନ ଦୁଇ ପରେ ବସି ଗାଇବା। ଗୀତ ତ ପ୍ରୋଗ୍ରାମ ତ ସନ୍ଧ୍ୟାବେଳେ ହେବ, କ୍ଲାସ୍ ତ ସକାଳୁ ହେବ, ତେଣୁ ଏଗୁଡ଼ା କେମିତି ନାହିଁ। ସେଇଟା ମୁଁ ଯାହା କହିଥିଲି ଯେ ତା'ର ବୈଜ୍ଞାନିକତା ବା ତା'ର ତାତ୍ତ୍ୱିକତା ସିଏ ଗୋଟେ ଅଲଗା ଦିଗ, କିନ୍ତୁ ଆମେ ଜାଣିବା ଉଚିତ ଗୋଟେ ପରମ୍ପରା ଅଛି, ଶୃଙ୍ଖଳା ଅଛି। ଏବଂ ମେଳ ବାଦ୍ୟ ସମ୍ବାଦୀ ପରେ ଆମେ ଲେଖିଦେବୁ ଯେ ଏହାର ଗାୟନ ସମୟଟା ଶଙ୍କରାଭରଣ ରାଗର ଦିନ ଦ୍ୱିତୀୟ, ଅନ୍ୟ ରାଗର ସେମିତି ଅଲଗା ଅଲଗା ସମୟ ଆସିବ, ଦିନ ଦ୍ୱିତୀୟ ପ୍ରହର। ତାପରେ ଆସିବ ରାଗର ଗୋଟେ ମୁଖ୍ୟ ଅଙ୍ଗ, ଅନେକ ଭାଷାରେ ତାକୁ କହନ୍ତି ପକଡ଼, ଆମର ଓଡ଼ିଶୀରେ ବି କହନ୍ତି ଧରଣ ବା ମୁଖ୍ୟ ଅଙ୍ଗ, ଏମିତି ବି କୁହାଯାଏ। ଏ ଯେଉଁ ଧରଣ ବା ପକଡ଼, ଇଏ କହିବାର ଗୋଟେ ତାତ୍ପର୍ଯ୍ୟ ଅଛି। ପକଡ଼ ମାନେ ପକଡ଼ି ପକେଇବା, ହିନ୍ଦୀରେ କହନ୍ତି ପକଡ଼, ସେମିତି ଧରଣ ଆମେ ଧରିବାରୁ ଧରଣ। ଏ କାହିଁକି ଆସିଛି ନା, ରାଗରେ କିଛି ସ୍ୱରର ଗୋଟେ କମ୍ବିନେସନ୍ ଥାଏ, ସେଇ ଧରି ପକେଇବା ଭାଷାରେ ଯଦି ମୁଁ ତାକୁ ଧରି ପକେଇଲେ ସେ ଶଙ୍କରାଭରଣ ରାଗ ଭଳିଆ ଜଣାଯିବ, ବା ଆଉ ଗୋଟେ କେଉଁ ରାଗରେ କହିଲେ ସେ ରାଗ ଭଳିଆ ଜଣାଯିବ। ତେଣୁ ଏଇଟାକୁ ଯେଉଁ ଧରଣ ବା ଆମର ଓଡ଼ିଶୀ ସଙ୍ଗୀତରେ ଧରଣ ବା ମୁଖ୍ୟ ଅଙ୍ଗ, ତେଣୁ ସେ ଏହାର ହେଉଛି ପାଧା ପାମା ଗାରେ ଗାମା ଗା, ପାଧା ପାମା ଗାରେ ଗାମା ଗା ଗାରେ ସା। ଏଇ ଯେଉଁ ଜିନିଷ ଖଣ୍ଡକ ଆମେ ଯେତେ ଗୀତ ବା ଯେତେ ପ୍ରବନ୍ଧ ଗାଇବୁ, ଆମେ ଯାହା ଆଳାପ କରୁଥିବୁ, ଯେମିତି କ୍ରିୟା ହେଉଥିବ, ତା ଭିତରେ ଏଇଟା ପ୍ରାୟ ବାରମ୍ବାର ଆସୁଥିବ। ତେଣୁ ଏଇଟା ହେଉଛି ଶଙ୍କରାଭରଣ ରାଗର ମୁଖ୍ୟ ଅଙ୍ଗ ବା ଧରଣ। କ'ଣ ହେଲା ନା, ପାଧା ପାମା ଗାରେ ଗାମା ଗା ଗାରେ ସା, ଏଇଠି ଯେଉଁ କଥାଟା ଲେଖାଯିବ, ମୁଁ ଯେମିତି ଗାଉଛି ତା'ର ଗୋଟେ ସେ ଯେଉଁ କମାପୂର୍ଣ୍ଣଚ୍ଛେଦ କଥା ସେତେବେଳେ ମନା କରିଥିଲି, ସେ ଏଇଠି ଦରକାର। ପାଧା ବା ଛାଡ଼ି ଛାଡ଼ି ଲେଖିବାକୁ କହୁଥିଲି, କିନ୍ତୁ ଏଠି ସେମିତି ହେବ ନାହିଁ। ପାଧା ପାମା ଗାରେ, ଏ ଗୋଟେ ଫ୍ରେଜ୍, ପାଧା ପାମା ଗାରେ, ତାପରେ ଗାମା ଗା ଗାମା ଗା, ଆଉ ଗୋଟେ ଶବ୍ଦ ଭଳିଆ ବା ଫ୍ରେଜ୍, ଏବଂ ସେଇ ଗାଁ ପାଖରେ ଗୋଟେ କମାଟେ ରହିବା ଦରକାର। ତାପରେ ଆମେ ସାକୁ ଫେରିବା ଗା ରେ ସା, କିନ୍ତୁ ଆମର ଯେଉଁ ଓଡ଼ିଶୀ ପ୍ରକ୍ରିୟା ଅଛି ଗାଇବାର, ସେଥିରେ ଗାଁରେ ଆନ୍ଦୋଳନ ଚିହ୍ନ ରହିବ, ରେରେ ଆନ୍ଦୋଳନ ଚିହ୍ନ ରହିବ, ସା କେମିତିକା ପାଧା ପାମା ଗାରେ ଗାମା ଗା ଗାରେ ସା, ଇଏ କହିଦେଲେ ହେଲେ କ'ଣ ନା, ଶଙ୍କରାଭରଣ ରାଗର ଧରଣ ବା ମୁଖ୍ୟ ଅଙ୍ଗ। ଏବଂ ଇଏ ଗଲା ମୋଟାମୋଟି ଭାବରେ ଶଙ୍କରାଭରଣ ରାଗର ଶାସ୍ତ୍ରୀୟ ପରିଚୟ। କିନ୍ତୁ ପ୍ରକୃତରେ ଗୋଟେ ରାଗର ଶାସ୍ତ୍ରୀୟ ପରିଚୟ ଏଇ କେତୋଟି କଥା ଆମେ ଲେଖିଦେଲୁ ନାହିଁ। ବଡ଼ କଥା ହେଲା, ଆମକୁ ତ ଦିଆହେଇଛି ସାରେଗାମା ପ୍ରାଧାନ୍ୟ, କୁହାହେଇଛି ବାଦ୍ୟ ସମ୍ବାଦୀ ପାସା, ମୁଖ୍ୟ ଅଙ୍ଗ ବି ଦିଆହେଇଛି। ଯେତେବେଳେ ତାକୁ ଆମେ ଗାଉଛୁ, ଯେତେବେଳେ ଗୀତ ସ୍ୱର ହେଇଛି ବା ଗୀତ ଯେଉଁ ରଚନା କରାହେଇଛି ସଙ୍ଗୀତରେ, ସେ କେତେ ପ୍ରକାରର ସ୍ୱରର ମାନେ ବ୍ୟତିକ୍ରମ ସ୍ୱରର ଉତ୍ଥାନ ପତନ ହେଇଛି, ଏବଂ ସେଇଟା ହିଁ ସଙ୍ଗୀତର ଯେଉଁ କହନ୍ତି ପ୍ରସ୍ତାର ବା ବିସ୍ତାର। ତେଣୁ ଯେତେବେଳେ ଆମେ ଗାଇବାକୁ ଚାଲିଯିବା, ସେତେବେଳେ ସ୍ୱରର ଆରୋହ ଅବରୋହ କ୍ରମ କିମ୍ବା ଆଉ କିଛି ଏତେ କଣ୍ଟ୍ରୋଲରେ ରହେ ନାହିଁ ବା ରହିବା ବି ଦରକାର ବି ନାହିଁ। ତେଣୁ ଆମେ ମୁଁ ଯାହା କହିଲି ଯେ ରାଗ ଶାସ୍ତ୍ରୀୟ ପରିଚୟ ଲେଖିବା ଆଉ ଶାସ୍ତ୍ରୀୟ ପରିଚୟ ଗାଇବା, ବା ଆରୋହ ଅବରୋହ ଲେଖିବା ଏବଂ ଆରୋହ ଅବରୋହ ଗାଇବା, ଇଏ ବେଷ୍ଟ ଡିଫରେଣ୍ଟ। ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଉଛି, ଆମେ ଲେଖିଛେ ଆରୋହ ଅବରୋହ କ'ଣ ନା, ସା ରେ ଗା ଏମିତି ଲେଖିଛେ ମା ପ, କିନ୍ତୁ ମୁଁ ଯେତେବେଳେ ଗାଇବି ଆରୋହ ଅବରୋହ କରିବି, ସେତେବେଳେ ଏମିତି ଗାଇବି ଯେ ସେ ଶଙ୍କରାଭରଣ ରାଗର ଗୋଟେ ଗ୍ରାଫ ବା ଶଙ୍କରାଭରଣ ରାଗର ଗୋଟେ ଭିଜୁଆଲାଇଜେସନ୍ ଆମ ଆଖି ଆଗରେ ଦେଖାଯିବ ଯେ ଏମିତି ଭାବରେ ସ୍ୱର ଗୁଡ଼ା ଯାଉଥିଲେ ଇଏ ଶଙ୍କରାଭରଣ ହେବ। କେମିତିଆ
आंदोलन कली ये सब जिनस हेले से रागर प्रकृत संक्रमण रागर आरोहण अवरोहण क्रियार जो गायन से बाहर आउ थे मुझे गाईदे स रे गा पाखे कमा मा तले आंदोलन पा पाखे कमा धनी पाखे आंदोलन सी सा पाखे पूर्ण छे सरी गला पुणी स ने ध पा पाखे कमा मा गा गा पाखे कमा एवं रे ये हेला आरोहण बा अवरोहटा जो रागर रूप अनुसारे रागर चरित्र अनुसारे।